ଏଠାରେ ଆମ ପାଖରେ ଗୋଟେ ବାରମ୍ବାରତା ବିତରଣ ସାରଣୀ ଅଛି। ଏହି ସାରଣୀରେ ଆମ ପାଖରେ ଉଚ୍ଚତା ଅଛି। ଦେଖ, 148 ସେଣ୍ଟିମିଟର, ଏଇ ଉଚ୍ଚତାରେ କେତେଜଣ ଛାତ୍ର ଅଛନ୍ତି? ତିନି ଜଣ ଛାତ୍ର ଅଛନ୍ତି। ସେପରି 151 ସେଣ୍ଟିମିଟର, ଏହି ଉଚ୍ଚତାର ପାଞ୍ଚ ଜଣ ଛାତ୍ର ଅଛନ୍ତି। ତେଣୁ ଏବେ ଏହି ତଥ୍ୟକୁ ନେଇ ଆମେ ଯଦି ଗୋଟେ ଚିତ୍ରଲେଖ ଅଙ୍କନ କରିବା, କିପରି ଆମେ ଅଙ୍କନ କରିବା ତାହା ଆମେ ପଢ଼ିବା। ପ୍ରଥମେ 148 ସେଣ୍ଟିମିଟରରେ କେତେ ଜଣ ଛାତ୍ର ଅଛନ୍ତି? ତିନି ଜଣ ଛାତ୍ର ଅଛନ୍ତି। ଚିତ୍ରଲେଖ ଅଙ୍କନ କରିବା, ଅର୍ଥାତ୍ ଆମେ ଚିତ୍ର ସାହାଯ୍ୟରେ ଏ ତଥ୍ୟକୁ ଦେଖେଇବା। ତିନୋଟି ଛାତ୍ର। ତେଣୁ ଯଦି ମୁଁ ଗୋଟିଏ ଛାତ୍ର ସଂଖ୍ୟାକୁ ଗୋଟିଏ ଚିତ୍ର ନେଇଯାଉଛି, ଦେଖ, ଏଇ ଚିତ୍ରକୁ ନେଉଛି ମୁଁ ଗୋଟିଏ ଛାତ୍ର। ତେଣୁ ତିନୋଟି ଛାତ୍ର ପାଇଁ ମୁଁ ଏଇ ଚିତ୍ରକୁ ତିନି ଥର ଦେଖେଇବି। 148 ସେଣ୍ଟିମିଟରରେ ତିନୋଟି ଚିତ୍ର ରଖିଲି। ଗୋଟିଏ ଚିତ୍ରକୁ ମୁଁ ନେଇଛି ଗୋଟିଏ ଛାତ୍ର, ତେଣୁ ତିନୋଟି ଚିତ୍ରକୁ ତିନୋଟି ଛାତ୍ର। ସେପରି ପାଞ୍ଚଟି ଛାତ୍ର ପାଇଁ ପାଞ୍ଚଟି ଚିତ୍ର ନେବି। 151 ସେଣ୍ଟିମିଟରରେ ଦେଖ, ମୁଁ ଏଠି ପାଞ୍ଚଟି ଚିତ୍ର ନେଲି। ସେପରି ଛଅଟି ଛାତ୍ର ପାଇଁ ମୁଁ ନେବି ଛଅଟି ଚିତ୍ର। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏବେ 155 ସେଣ୍ଟିମିଟର ଉଚ୍ଚତାରେ କେତେ ଜଣ ଛାତ୍ର ଅଛନ୍ତି? ପାଞ୍ଚ ଜଣ। ତେଣୁ ମୁଁ ପାଞ୍ଚଟି ଚିତ୍ର ଅଙ୍କନ କରିବି। ଦେଖ, ଏଠି ପାଞ୍ଚଟି ଚିତ୍ର ନେଲି। ତାପରେ 157 ସେଣ୍ଟିମିଟର ଉଚ୍ଚତାରେ କେତୋଟି ଛାତ୍ର ଅଛନ୍ତି? ଚାରୋଟି ଛାତ୍ର। ତେଣୁ ମୁଁ ଏଠି ଚାରୋଟି ଚିତ୍ର ଅଙ୍କନ କରିବି। ଦେଖ, ଏଠି ଚାରୋଟି ଚିତ୍ର ନେଇଛି। ତାପରେ 159 ସେଣ୍ଟିମିଟର ଉଚ୍ଚତାର କେତୋଟି ଛାତ୍ର ଅଛନ୍ତି? ସାତୋଟି ଛାତ୍ର ଅଛନ୍ତି। ତେଣୁ ଏଠି ମୁଁ ସାତ ଥର ଏ ଚିତ୍ର ବନେଇବି। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଥର ବନେଇଲି। ଏହାପରେ 160 ସେଣ୍ଟିମିଟର ଉଚ୍ଚତାର ଦୁଇଟି ଛାତ୍ର ଅଛନ୍ତି। ତେଣୁ ଏଠାରେ ମୁଁ ଦୁଇଟି ଚିତ୍ର ବନେଇବି। ଏବେ ପିଲାମାନେ, ମୋ ପାଖରେ ଆଉ ଗୋଟେ ବାରମ୍ବାରତା ବିତରଣ ସାରଣୀ ଅଛି। ଏଠାରେ ମୁଁ ଆଉ ଗୋଟେ ଶ୍ରେଣୀର ଛାତ୍ରମାନଙ୍କର ସଂଖ୍ୟା ନେଇଛି। ସେ ଶ୍ରେଣୀରେ 148 ସେଣ୍ଟିମିଟରରେ କେତେ ଜଣ ଛାତ୍ର ଅଛନ୍ତି? 24 ଜଣ ଛାତ୍ର ଅଛନ୍ତି। ଏବେ 24 ଜଣ ଛାତ୍ରକୁ ଦେଖାଇବା ଲାଗି ମୋତେ 24 ଥର ଏ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ବୁଝିପାରୁଛ? ତେଣୁ ମୁଁ ଏ ଚିତ୍ରକୁ ଯଦି ନେଉଛି ଗୋଟିଏ ଛାତ୍ର, 24ଟି ଛାତ୍ର ପାଇଁ 24 ଥର ମୁଁ ଏ ଚିତ୍ର ଅଙ୍କନ କରିବି। ତେଣୁ ଆମେ ସହଜ ଉପାୟରେ କିପରି କରିବା? ମୁଁ ଯଦି ଏଇ ଚିତ୍ରର ମୂଲ୍ୟ ଆଉ କିଛି ସଂଖ୍ୟା ନେଇଯିବି। ଦେଖ, ଏଠି 24, 12, 21, 18, 9, 6, 15, ଏ ସବୁ ସଂଖ୍ୟା ତିନି ଦ୍ୱାରା ବିଭାଜ୍ୟ। ତେଣୁ ମୁଁ ଏ ଚିତ୍ରର ମୂଲ୍ୟ ତିନୋଟି ଛାତ୍ର ନେଇଯାଉଛି। ଦେଖ, ଏଠି ଲେଖିଲି ମୁଁ ଏ ଚିତ୍ରର ମୂଲ୍ୟ ତିନୋଟି ଛାତ୍ର। ତେଣୁ 24 ପାଇଁ ମୁଁ କେତେ ଥର ଏ ଚିତ୍ର ବନେଇବି? 24ରେ ତିନି ହରିଦେବି। 24ରେ ତିନି ହରିଲେ ପାଇବା ଆମେ ଆଠ। ତେଣୁ ମୁଁ ଆଠଟି ଚିତ୍ର ବନେଇଲି। ପ୍ରତି ଚିତ୍ରର ମୂଲ୍ୟ ତିନୋଟି ଛାତ୍ର। ତେଣୁ ତିନି ଯୁକ୍ତ ତିନି, ତିନିରେ ତିନି ମିଶେଇଲେ ଛଅ, ଛଅରେ ତିନି ମିଶେଇଲେ ନଅ, ନଅରେ ତିନି ମିଶେଇଲେ 12, 12ରେ ତିନି ମିଶେଇଲେ 15, 15ରେ ତିନି ମିଶେଇଲେ 18, 18ରେ ତିନି ମିଶେଇଲେ 21, 21ରେ ତିନି ମିଶେଇଲେ 24। ବୁଝିପାରିଲ? ଏହାପରେ 151 ସେଣ୍ଟିମିଟର, ଏତିକି ଉଚ୍ଚତାର କେତେ ଜଣ ଛାତ୍ର ଅଛନ୍ତି? 12 ଜଣ। ତେଣୁ ଆମେ ତିନୋଟି ଛାତ୍ର ପାଇଁ ଯଦି ଗୋଟିଏ ଚିତ୍ର ବନାଉଛେ, 12ଟି ଛାତ୍ର ପାଇଁ କେତୋଟି ଚିତ୍ର ବନେଇବା? 12ରେ ତିନି ହରିଦେବା, ଚାରି। ତେଣୁ ଚାରୋଟି ଚିତ୍ର ବନେଇଲି। ତିନି, ତାପରେ ତିନି ମିଶେଇଲେ ଛଅ, ଛଅରେ ତିନି ମିଶେଇଲେ ନଅ, ନଅରେ ତିନି ମିଶେଇଲେ 12। ଏହାପରେ 21 ପାଇଁ ଆମେ କେତେ ଥର ଚିତ୍ର ବନେଇବା? 21ରେ ତିନି ହରିବା, ସାତ। ତେଣୁ ଏଠି ମୁଁ ସାତ ଥର ସେ ଚିତ୍ର ବନେଇଛି। ସେପରି 18 ପାଇଁ କେତେ ଥର ଚିତ୍ର ବନେଇବି? 18ରେ ତିନି ହରିବି, ଛଅ। ତେଣୁ ଛଅ ଥର ଚିତ୍ର ବନେଇଛି। ଏହାପରେ ନଅଟି ଛାତ୍ର ପାଇଁ ମୁଁ କେତେ ଥର ଚିତ୍ର ବନେଇବି? ତିନି ଥର, କାରଣ ନଅରେ ତିନି ହରିଲେ ତିନି। ତିନି ଯୁକ୍ତ ତିନି ଛଅ, ଛଅ ଯୁକ୍ତ ତିନି ନଅ। ସେପରି ଏଠି 159 ସେଣ୍ଟିମିଟର, ଏହି ଉଚ୍ଚତାର ଛାତ୍ର କେତେ ଜଣ ଅଛନ୍ତି? ଛଅ ଜଣ। ତେଣୁ ଛଅ ଜଣ ପାଇଁ ମୁଁ ଦୁଇଟି ଚିତ୍ର ବନେଇଲେ ହେଇଯିବ। ଛଅରେ ତିନି ହରିଲେ ଦୁଇ ଏବଂ ତିନିରେ ତିନି ମିଶାଇଲେ ବି ଛଅ। ବୁଝିପାରୁଛ? ସେପରି 160 ସେଣ୍ଟିମିଟର, ଏହି ଉଚ୍ଚତାର କେତେ ଜଣ ଛାତ୍ର ଅଛନ୍ତି? 15 ଜଣ। 15ରେ ତିନି ହରିବା ଆମେ ପାଞ୍ଚ। ତେଣୁ ମୁଁ ପାଞ୍ଚଟି ଚିତ୍ର ବନେଇଲି। ତେଣୁ ଏହିପରି ଆମେ ଲେଖଚିତ୍ର ମାଧ୍ୟମରେ ତଥ୍ୟଗୁଡ଼ିକୁ ଦର୍ଶାଇ ପାରିବା।